ବିଧାୟକଙ୍କ ଦୁର୍ବ୍ୟବହାରର ପ୍ରତିବାଦ, କଳା ବ୍ୟାଚ୍ ପିନ୍ଧିଲେ କର୍ମଚାରୀ, ବଲାଙ୍ଗୀର ଜିଲ୍ଲା ପରିଷଦ ବୈଠକ, ଜିଲ୍ଲାପାଳଙ୍କୁ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ଦୁର୍ବ୍ୟବହାର ପ୍ରତିବାଦରେ ପ୍ରଶାସନିକ ସେବା ସଂଘ ତରଫରୁ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରୁଛନ୍ତି କର୍ମଚାରୀ। ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସବୁ କର୍ମଚାରୀ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟ କରୁଛନ୍ତି। ସଂଘ ତରଫରୁ ବିଧାୟକଙ୍କ ବ୍ୟବହାରକୁ ନିନ୍ଦା କରାଯାଇଛି। ତାରିଖରେ ଜିଲ୍ଲା ପରିଷଦ ବୈଠକ ଚାଲୁଥିବା ସମୟରେ ଜିଲ୍ଲାପାଳ ବଲାଙ୍ଗୀର ଏବଂ ମୁଖ୍ୟ ଉନ୍ନୟନ ଅଧିକାରୀଙ୍କ ପ୍ରତି ମାନ୍ୟବର ବିଧାୟକ କଣ୍ଟାବାଜୀଙ୍କର ଯେଉଁ ମାନେ ଅଶାଳୀନ ମନ୍ତବ୍ୟ ଏବଂ ତାଙ୍କ ଆଚରଣକୁ ଆମେ ଦୃଢ଼ ନିନ୍ଦା କରିଛୁ ଏବଂ ସେ ନିନ୍ଦା ସପକ୍ଷରେ ଆଜି ଆମେ ସଂଘ ତରଫରୁ ସମସ୍ତ ସଭ୍ୟ ସଭ୍ୟା କଳା ବ୍ୟାଚ୍ ପରିଧାନ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ। ସେହି ହିସାବରେ ଆମେ ଆଜି କଳା ବ୍ୟାଚ୍ ପରିଧାନ କରିଛୁ।